ଦୂରଦର୍ଶନରେ ପ୍ରସାରିତ ଏଡୁସ୍ୟାଟ୍ର ଜୀବବିଜ୍ଞାନ କାର୍ଯ୍ୟକ୍ରମକୁ ପିଲାମାନେ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲା, ବଣରେ ରହୁଥିଲା, ବଣରୁ ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲା। ବଣର ଫଳମୂଳ ଯେତେବେଳେ ତାର ଆବଶ୍ୟକତାକୁ ପୂରଣ କରିପାରିଲା ନାହିଁ, ସେତେବେଳେ ମଣିଷ ପଶୁ ଶିକାର କଲା, ମାଂସକୁ ଖାଦ୍ୟ ଭାବରେ ଭକ୍ଷଣ କଲା। ପ୍ରକୃତିକୁ ଅନୁଧ୍ୟାନ କରିବା ଫଳରେ ମଣିଷ କିଭଳି ଭାବରେ ଗଛ ସୃଷ୍ଟି ହେଉଛି ସେ ବାବଦରେ ଜାଣିଲା, ଏବଂ ସେହିଦିନଠାରୁ ମଣିଷ ଚାଷ କାର୍ଯ୍ୟ ଶିଖିବା ଆରମ୍ଭ କଲା। ଯେଉଁଦିନଠାରୁ ମଣିଷ ଚାଷ କାର୍ଯ୍ୟ ଆରମ୍ଭ କଲା, ସେହିଦିନଠାରୁ ଯାଯାବର ଜୀବନଯାପନ ପରିବର୍ତ୍ତେ ସ୍ଥାୟୀ ବସତି ସ୍ଥାପନ କଲା, ଏବଂ ନଦୀକୂଳମାନଙ୍କରେ ସଭ୍ୟତାର ପ୍ରଥମ ବିକାଶ ହେଲା। ନଦୀକୂଳମାନଙ୍କରେ ସଭ୍ୟତା ହିଁ ଗଢ଼ି ଉଠିଲା। ଅପରପକ୍ଷରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ିବାରେ ଲାଗିଲା। ଲୋକସଂଖ୍ୟା ବଢ଼ିବା ଫଳରେ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଲା। ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିଲା। ଚାଷ ଜମିର ପରିମାଣ ହ୍ରାସ ପାଇବାକୁ ଲାଗିଲା। ଦିନେ ସମୟ ଥିଲା ଭାରତ ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ର ନିକଟରେ ଯାଇ ହାତ ପତାଉଥିଲା ଖାଦ୍ୟ ପାଇଁ। ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପ୍ରକାରର ବିପ୍ଳବ ଦେଖାଦେଲା। ଯେଉଁ ବିପ୍ଳବଗୁଡ଼ିକ ସଂଗଠିତ ହେବା ଫଳରେ ଭାରତରେ ଖାଦ୍ୟର ଅଭାବ ରହିଲା ନାହିଁ। ମୂଳ ସମସ୍ୟା ଥିଲା ପିଲାମାନେ ଆମ ପାଇଁ, ଯେହେତୁ ଅଧିକ ପରିମାଣରେ କଳକାରଖାନା ଗଢ଼ି ଉଠୁଛି, ଚାଷ ଜମିର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, କମ୍ ପରିମାଣର ଚାଷ ଜମିରୁ ଅଧିକ ପରିମାଣରେ କିପରି ଭାବରେ ଫସଲ ଉତ୍ପାଦନ କରାଯାଇପାରିବ ତାହା ଥିଲା ଆମ ପାଇଁ ଏକ ମୂଳ ସମସ୍ୟା। ଯେଉଁ ସମସ୍ୟାର ସମାଧାନ 70 ଦଶକରେ ସମ୍ଭବପର ହୋଇପାରିଲା ବୈଜ୍ଞାନିକ MS ସ୍ୱାମୀନାଥନଙ୍କ ନେତୃତ୍ୱରେ ଭାରତରେ ଆରମ୍ଭ ହୋଇଥିଲା ସବୁଜ ବିପ୍ଳବ। ଠିକ୍ ସେହିଭଳି ଭାବରେ ଅଧିକ ପରିମାଣରେ ଦୁଗ୍ଧ ଉତ୍ପାଦନ ପାଇଁ ଆରମ୍ଭ ହୋଇଥିଲା ଶ୍ୱେତ ବିପ୍ଳବ, ଅଧିକ ପରିମାଣରେ ମାଛ ଉତ୍ପାଦନ ପାଇଁ ଆରମ୍ଭ ହେଲା ନୀଳ ବିପ୍ଳବ। ମୋଟାମୋଟି ଭାବରେ ପିଲାମାନେ ଶସ୍ୟର ସମାଧାନ କରିବା ପାଇଁ, ସ୍ୱଭାବକୁ ଦୂର କରିବା ପାଇଁ କମ୍ ପରିମାଣରେ ଚାଷ ଜମିରୁ ଅଧିକ ପରିମାଣରେ କିଭଳି ଭାବରେ ଫସଲ ଉତ୍ପାଦନ ହୋଇପାରିବ ସେ କଥାକୁ ଆଖି ଆଗରେ ରଖି ଶସ୍ୟର କିଭଳି ଉନ୍ନତିକରଣ କରାଯାଇପାରିବ ସେଇ ବାବଦରେ କ'ଣ କରିବା ନା ଆଜି ଆମେ ଆଲୋଚନା କରିବା। ଆମେ ପଢ଼ିବା ଆଜି ଖାଦ୍ୟ ଶସ୍ୟର ଉନ୍ନତିକରଣ, ଖାଦ୍ୟ ସମ୍ପଦର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ ସେ ବାବଦରେ ଆମମାନେ ପଢ଼ିବା। ଯେ ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଏବଂ ନୀଳ ହରିତ ଶୈବାଳ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବାରେ ସକ୍ଷମ, ତା ଛଡ଼ା ପାଟଳ ବୀଜାଣୁ ଏବଂ ରସାୟନ ଶ୍ଲେଷଣ ବୀଜାଣୁ ଏମାନେ ମଧ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯାହା ଖୁବ୍ କମ୍ ପରିମାଣରେ। ସେଥିପାଇଁ ସେମାନଙ୍କ କଥା ଆମେ ବିଚାରକୁ ନ ନେଇକି ସବୁଜ ଉଦ୍ଭିଦ ଏବଂ ନୀଳ ହରିତ ଶୈବାଳକୁ ଆମମାନେ ସୁଭୋଜୀ ବୋଲି କହୁଛନ୍ତି। ସବୁଜ ଉଦ୍ଭିଦ ନିଜର ଖାଦ୍ୟ ନିଜେ ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ସମ୍ପାଦନ କରେ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜର ହରିତ ଲବକ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍, ସୂର୍ଯ୍ୟାଲୋକକୁ ବିନିଯୋଗ କରି ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରିଥାଏ। ଯେଉଁ ସ୍ଲାଇଡ୍ ପିଲାମାନେ ଆମମାନେ କ'ଣ କରିବା ନା ଦେଖିବା, ଖାଦ୍ୟ ସମ୍ପଦର କିଭଳି ଭାବରେ କ'ଣ କରିଛି ନା ଉନ୍ନତିକରଣ ହୋଇପାରୁଛି। ଡାହାଣ ବାଁ ପଟେ ଯେଉଁ ପିକ୍ଚର୍ ଆମେ ଦେଖୁଛନ୍ତି, ସେଠି ଆମେ ଦେଖିବା ପାଇଁ ପାଉଛନ୍ତି ସବୁଜ ଉଦ୍ଭିଦ। ଡାହାଣ ପଟରେ ଯେଉଁ ପିକ୍ଚର୍ ଅଛି, ସେଠି ଗଛଟିଏ କିଭଳି ଭାବରେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ସମ୍ପାଦନ କରୁଛି, ବିଭିନ୍ନ କାରକଗୁଡ଼ିକ କିଭଳି ଭାବରେ ତା ପାଇଁ ଦରକାର, ସେ ବାବଦରେ ପରବର୍ତ୍ତୀ ସମୟରେ ତୁମମାନେ ପଢ଼ିବ। ତଳେ ଯେଉଁ ପିକ୍ଚର୍ ଅଛି, ସିଏ ହେଉଛି
ନୀଳହରିତ ଶୈବାଳର ପିକ୍ଚର, ଯେଉଁମାନେ କ'ଣ କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସବୁଜ ଉଦ୍ଭିଦକୁ ଛାଡ଼ିଲା ପରେ ବାକି ସମସ୍ତ ପ୍ରକାର ପ୍ରାଣୀମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। କେତେକ ପ୍ରାଣୀ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ନିର୍ଭର କରିଥାନ୍ତି ସେମାନଙ୍କ ଉପରେ, ଯେଉଁମାନଙ୍କୁ ଆମେ ପରଭୋଜୀ ବୋଲି କହନ୍ତି, ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେ ପରଭୋଜୀମାନଙ୍କୁ ପିଲାମାନେ ପୁଣି ଚାରି ଭାଗରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି, ମୃତ ଉପଜୀବୀ, ସହଜୀବୀ, ପରଜୀବୀ ଏବଂ ଯେଉଁ ପରଜୀବୀୟ ପୋଷଣ। ଠିକ୍ ସେହିଭଳି ଭାବରେ ଏଇ ଯେଉଁ ପିକ୍ଚର୍ ଦେଖୁଛନ୍ତି, ଏଥିରେ ଜୀବମାନେ କିଭଳି ଭାବରେ ସେମାନଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ମଣିଷ ନିଜର ଖାଦ୍ୟର ଆବଶ୍ୟକତା ପାଇଁ ସେ ନିର୍ଭର କରୁଥିଲା ଉଦ୍ଭିଦ ଉପରେ, ଯେ କୌଣସି ପ୍ରକାର ଗୋଟିଏ ଜାତିର ଉଦ୍ଭିଦକୁ ଅଧିକ ପରିମାଣରେ ଜମିରେ ଚାଷ କରିବାକୁ ଆମେ ଫସଲ ବୋଲି କହିଲେ। ମଣିଷ ଫସଲ ଚାଷ କଲା ଏବଂ ଅଧିକ ପରିମାଣରେ କିଭଳି ଭାବରେ ଅମଳ ପାଇବ ସେଥିପାଇଁ ସେ ମଧ୍ୟ କ'ଣ କଲା ନା ପ୍ରଚେଷ୍ଟା କଲା। କେବଳ ଶସ୍ୟ ଉତ୍ପାଦନ ହେଲେ ଆମ ସମସ୍ୟାର ସମାଧାନ ହେବନି, ଶସ୍ୟ ଉତ୍ପାଦନ ସହିତ ବିଭିନ୍ନ ପ୍ରକାରର ପଶୁପକ୍ଷୀ ପାଳନ ବାବଦରେ ମଧ୍ୟ ଗୁରୁତ୍ୱ ଦିଆଗଲା। ମହୁମାଛି ପାଳନ, ମାଛ ଚାଷ, ଗୋମହିଷାଦି ପାଳନ, କୁକୁଡ଼ା ପାଳନ, ତା ଉପରେ ମଧ୍ୟ କ'ଣ କରାଗଲା, ଗୁରୁତ୍ୱ ଦିଆଗଲା। ମିଶ୍ରିତ କୃଷି ଉପରେ ସବୁଠାରୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଇଥିଲା। କମ୍ ପରିମାଣରେ ଚାଷ ଜମିରୁ ଅଧିକ ପରିମାଣରେ ଫସଲ ଅମଳ କରିବା ପାଇଁ କେତେ ଗୁଡ଼ିଏ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିଲା। ଉନ୍ନତମାନର ମଞ୍ଜି, ଉପଯୁକ୍ତ ଜଳସେଚନ, ରାସାୟନିକ ସାରର ପ୍ରୟୋଗ, କୀଟନାଶକ ଏବଂ ଉପଯୁକ୍ତ ସମୟରେ ଅମଳ, ଏହିଭଳି ଜିନିଷଗୁଡ଼ିକ ପ୍ରତି ଆମମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିଲା। ଏହା ପ୍ରତି ଗୁରୁତ୍ୱ ଦେବା ଫଳରେ ଦିନକୁ ଦିନ ଖାଦ୍ୟଶସ୍ୟର ପରିମାଣ ବୃଦ୍ଧି ପାଇଲା। ଆମମାନଙ୍କୁ ଆଉ ଖାଦ୍ୟ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ନିକଟରେ ହାତ ପତାଇବାକୁ ପଡ଼ିଲା ନାହିଁ। ଠିକ୍ ସେହିଭଳି ଭାବରେ ପିଲାମାନେ, ଭାରତବର୍ଷର ଜଳବାୟୁ ସବୁ ଅଞ୍ଚଳରେ ସମାନ ପ୍ରକାର ନୁହେଁ, ବିଭିନ୍ନ ସ୍ଥାନର ଜଳବାୟୁ ହେଉଛି ଭିନ୍ନ ଭିନ୍ନ, ସେହି ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ଚାଷ ଭିନ୍ନ ଭିନ୍ନ ଅଞ୍ଚଳମାନଙ୍କରେ କରାଯାଇଥାଏ। ଖାଦ୍ୟ ପାଇଁ ମୁଖ୍ୟତଃ ଆମେ ଯେଉଁ ତିନି ପ୍ରକାରର ଖାଦ୍ୟ ଉପରେ ନିର୍ଭର କରୁଛନ୍ତି, ପ୍ରଥମ ହେଉଛି ପିଲାମାନେ ଶସ୍ୟଜାତୀୟ ଖାଦ୍ୟ, ଡାଲିଜାତୀୟ ଖାଦ୍ୟ ଏବଂ ତାପରେ ଯାହାକୁ ଆମେ ସ୍ନେହସାର ଜାତୀୟ ବା ତୈଳଜାତୀୟ ଖାଦ୍ୟ ବୋଲି କହୁଛନ୍ତି। ତା'ର ସ୍ଲାଇଡ୍ କ'ଣ କରିବା ଆମେ ଦେଖିବା। ପିଲାମାନେ ପ୍ରଥମେ ଯିବା, ପିଲାମାନେ ଆମେ ଶସ୍ୟଜାତୀୟ ଖାଦ୍ୟ ପକୁ, ଯେଉଁଥିରେ ଆମେ ଦେଖିବାକୁ ପାଇବା ଗହମ, ମକା, ଧାନ ଏବଂ ମାଣ୍ଡିଆ, ଯାହା ହେଉଛି ସାଧାରଣ ଭାବରେ ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଥିରୁ ଆମକୁ ପ୍ରଚୁର ପରିମାଣରେ ଶକ୍ତି ମିଳେ। ତାପରେ ପିଲାମାନେ ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁ ଡାଲି ଅଛି, ମୁଗ, ହରଡ଼, ବିରି ଆଦିରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ, ଯେଉଁ ପୁଷ୍ଟିସାର ଶରୀର ଗଠନରେ ଆମମାନଙ୍କୁ ସାହାଯ୍ୟ କରେ। ତୈଳବୀଜ ଜାତୀୟ ଖାଦ୍ୟ, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, ଏହି ଖାଦ୍ୟ ଗୁଡ଼ାକରୁ ଆମେ ମଧ୍ୟ କ'ଣ କରିବା ନା ପ୍ରଚୁର ପରିମାଣରେ ସ୍ନେହସାର ପାଉ, ଯେଉଁ ସ୍ନେହସାର କ'ଣ କରେ ନା ଆମମାନଙ୍କୁ ଶକ୍ତି ଯୋଗାଇଥାଏ। ତା ଛଡ଼ା ପିଲାମାନେ ଜୀବନ ଧାରଣ କରିବା ପାଇଁ ଶରୀର ଭିତରେ ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ ଆମେ ଦରକାର କରନ୍ତି ଧାତୁସାର ଏବଂ ଜୀବସାର, ଯାହାକୁ ଭିଟାମିନ୍ ବୋଲି ଆମେ କହୁଛନ୍ତି, ଯାହାକୁ ସାଧାରଣ ଭାବରେ ଆମେ ଫଳ ଏବଂ ପନିପରିବାରୁ ପାଇଥାନ୍ତି। ତାପରେ ପିଲାମାନେ ଯେ ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକ, ଏସବୁ ଯେହେତୁ ବିଭିନ୍ନ ଅଞ୍ଚଳରେ ହେଉଛି ଭିନ୍ନ ଭିନ୍ନ ପ୍ରକାରର, ସେହି ଦୃଷ୍ଟିରୁ ଯେତେ ପ୍ରକାର ଫସଲ ଆମେ ଚାଷ କରୁଛନ୍ତି ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଖରିଫ ଫସଲ, ରବି ଫସଲ। ଇଏ ତମମାନଙ୍କ ବହି ଅନୁସାରେ ଆଗରୁ ପିଲାମାନେ ଆଉ ଗୋଟେ ଫସଲରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାକୁ ଅର୍ଥନୈତିକ ଫସଲ ବା କ୍ୟାସ୍ କ୍ରପ୍ ବୋଲି କୁହାଯାଉଥିଲା। ପ୍ରଥମେ ଯିବା ପିଲାମାନେ ଆମେ ଖରିଫ ଫସଲ ପକୁ। ଖରିଫ ଫସଲରେ ପିଲାମାନେ ଯାହା ବର୍ଷା ଦିନମାନଙ୍କରେ କ'ଣ କରେ ଆରମ୍ଭ ହୋଇଥାଏ, ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଇଏ କ'ଣ କରେ ଲାଗିକି ରହେ, ଏହି ସମୟରେ ଯେଉଁ ଫସଲ ଅମଳ କରାଯାଏ, ଚାଷ କରାଯାଏ, ତାକୁ ଆମେ ଖରିଫ ଫସଲ ବୋଲି କହୁଛନ୍ତି। ଧାନ, ମକା, ସୋୟାବିନ, ଚିନାବାଦାମ, ଏଗୁଡ଼ାକୁ ଆମେ କହୁଛନ୍ତି ଖରିଫ ଫସଲ।
ତାପରେ ପିଲାମାନେ ରବି ଫସଲ ସାଧାରଣ ଭାବରେ ଶୀତ ଦିନେ ଯାହାକୁ ଉତ୍ପାଦନ କରାଯାଏ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଯେଉଁ ଫସଲ ଚାଷ କରାଯାଏ ଗହମ ମଟର ଏବଂ ସୋରିଷ ଏଗୁଡ଼ିକୁ ସବୁ ଆମେ କହୁଛନ୍ତି କ'ଣ ନା ରବି ଫସଲ। ତା ଛଡ଼ା ପିଲାମାନେ ଯେଉଁ ଫସଲ କଥା ମୁଁ କହୁଥିଲି କ୍ୟାସ୍ କ୍ରପ୍ ବୋଲି ଯାହାକୁ କୁହାଯାଉଥିଲା ସେଥିରେ ଆମେ କଫି ଆଖୁ କପା ଏଗୁଡ଼ିକୁ ମଧ୍ୟ ଆମେ କ୍ୟାସ୍ କ୍ରପ୍ ବୋଲି କ'ଣ କରନ୍ତି ନା କହିଥାନ୍ତି। ମୁଁ ପିଲାମାନେ ଗୋଟେ କଥା କହିଛି ଯେ କିଭଳି ଭାବରେ କମ୍ ପରିମାଣରେ ଚାଷ ଜମିରୁ ଅଧିକ ପରିମାଣରେ ଆମେ କ'ଣ କରିବା ନା ଫସଲ ଉତ୍ପାଦନ କରିପାରିବା। ସେଥିପାଇଁ ଭାରତବର୍ଷରେ 70 ଦଶକରେ ଆରମ୍ଭ ହୋଇଥିଲା ସବୁଜ ବିପ୍ଳବ, ଯେଉଁ ସବୁଜ ବିପ୍ଳବର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଡକ୍ଟର MS ସ୍ୱାମୀନାଥନ। ସବୁଜ ବିପ୍ଳବର ଯାହାଙ୍କୁ ଭାରତରେ ଜନକ ବୋଲି କୁହାଯାଏ, ଯେଉଁ ବିପ୍ଳବର ଉଦ୍ଦେଶ୍ୟ ଥିଲା କମ୍ ପରିମାଣରେ ଚାଷ ଜମିରୁ ଆମେ କିଭଳି ଭାବରେ ବେଶୀ ପରିମାଣରେ ଫସଲ ଉତ୍ପାଦନ କରିପାରିବା, ସେଥିପାଇଁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ, ପୋଷକର ସଠିକ୍ ଭାବରେ ବ୍ୟବହାର ଏବଂ ଫସଲ ସଂରକ୍ଷଣର କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, ଶସ୍ୟର ଉନ୍ନତିକରଣ ସବୁଠାରୁ ହେଉଛି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ ଶସ୍ୟର ଉନ୍ନତିକରଣ କରିବା ପାଇଁ ଭାରତବର୍ଷରେ ବିଭିନ୍ନ ପ୍ରକାର ସଂସ୍ଥା ସବୁ କ'ଣ କରିଛି ନା ରହିଛି, ଯେଉଁଗୁଡ଼ିକ ହେଉଛି ICAR ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଯାହା ନ୍ୟୁଦିଲ୍ଲୀରେ ଅବସ୍ଥିତ, ଠିକ୍ ସେଭଳିଆ ପିଲାମାନେ CRRI ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଦ୍ୟାଧରପୁର କଟକରେ। ପିଲାମାନେ ତଳେ ଯେଉଁ ପିକ୍ଚର ତମେ ଦେଖୁଛ ଉପରେ ଡାହାଣ ପଟେ ରହିଛି ଆମର OUAT ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି, ଯେଉଁମାନେ କ'ଣ କରିଛନ୍ତି କିଭଳି ଭାବରେ ଉନ୍ନତମାନର ବିହନ ଉତ୍ପାଦନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଉନ୍ନତମାନର ବିହନ ଉତ୍ପାଦନ ହେବା ଫଳରେ ସେହି ବିହନକୁ ପ୍ରୟୋଗ କରିକି ଅଧିକ ପରିମାଣରେ ଆମେ ଫସଲ ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ଠିକ୍ ସେହିଭଳି ଜିନିୟ ବିପ୍ଳବ କ'ଣ କରିଛି ନା ସୃଷ୍ଟି ହୋଇଛି, ହାଇବ୍ରିଡ଼ିଜେସନ୍ କରିବା ଫଳରେ କୃତ୍ରିମ ସଂକରଣ କରିବା ଫଳରେ ଆମେ ନୂଆ ନୂଆ ଜାତିର ଉଦ୍ଭିଦ ମଧ୍ୟ ଜୀବ ମଧ୍ୟ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ଯେମିତି ପିଲାମାନେ ଗୋଟିଏ ଗଛରେ ଟମାଟୋ ଫଳିବ ଏବଂ ଆଳୁ ଫଳିବ ସେ ଗଛକୁ ଆମେ ପମାଟୋ ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ଏଇଭଳି ନୂଆ ନୂଆ ଜିନିଷ ସୃଷ୍ଟି ହେବା ଫଳରେ ଲୋକ ସଂଖ୍ୟା ବଢ଼ିଲେ ମଧ୍ୟ ଖାଦ୍ୟର ଅଭାବକୁ ପୂରଣ କରିବାରେ ଆମେ ସକ୍ଷମ ହୋଇଛନ୍ତି। ମୋ ନାଁ ଲାବନ୍ୟବତୀ ତିରିଆ। ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମିନାକ୍ଷୀ ସେଠୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଇ ତୁମର କି ତୋଫା ଆଲୁଅ, ନା କି ଆଲୁଅ କି? ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି। ଆଚ୍ଛା ଆଇ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ମ୍ୟାନ୍ ଆସି ସଜାଡ଼ି ଦିଏ, ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କ'ଣ ସୂର୍ଯ୍ୟକୁ ଫୋନ୍ କର। ବକିଟା କିଲୋ ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯେଉଁ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ, ସେଇ ତୋଫା ଆଲୁଅ ହେଲା। 1800345715। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଆମମାନଙ୍କର ବୃଦ୍ଧି ଏବଂ ବିକାଶ ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୋଷକ ଆବଶ୍ୟକ, ଠିକ୍ ସେହିଭଳି ଭାବରେ ଉଦ୍ଭିଦର ବୃଦ୍ଧି ଏବଂ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ପୋଷକ ଆବଶ୍ୟକ। ଯେଉଁ ପୋଷକ ଅଧିକ ପରିମାଣରେ ଆବଶ୍ୟକ ତାହାକୁ ଆମେ ସ୍ଥୂଳ ପୋଷକ ବୋଲି କହୁ, ଯାହାର ସଂଖ୍ୟା ହେଉଛି 9, ଯେଉଁ ବାବଦରେ ଆଗରୁ ପିଲାମାନେ ତମେ ପଢ଼ିଛ, ଏବଂ 7ଟି ଅଛି ସୂକ୍ଷ୍ମ ପୋଷକ, ଯାହା ଖୁବ୍ କମ୍ ପରିମାଣରେ ଦରକାର, କିନ୍ତୁ ତାହା ମଧ୍ୟ ଉଦ୍ଭିଦ ପାଇଁ ନିହାତି ଆବଶ୍ୟକ। ଏହି ସମସ୍ତ ପ୍ରକାରର ପୋଷକ ଉଦ୍ଭିଦ 2ଟି ମାଧ୍ୟମରୁ ପାଇଥାଏ। ଗୋଟିଏ ହେଉଛି ରାସାୟନିକ ସାର, ଆଉ ଗୋଟିଏ ହେଉଛି ଜୈବିକ ସାର। ବାଁ ପଟେ ପିଲାମାନେ ତମେ ଯେଉଁ ପିକ୍ଚର୍ ଦେଖିଲ, ସେ ରାସାୟନିକ ସାର କିଭଳି ଭାବରେ ଗଛରେ ପ୍ରୟୋଗ କରାହେଉଛି, ଡାହାଣ ପଟେ ଜୈବ ସାର। ଆମେ ସେହି ବାବଦରେ ଡିଟେଲ୍ସ ପଢ଼ିବା। ପ୍ରଥମେ ଯିବା ଆମେ ରାସାୟନିକ ସାର ପାଖକୁ। ରାସାୟନିକ ସାରକୁ ସାଧାରଣ ଭାବରେ 3 ଭାଗରେ ଆମେ ବିଭକ୍ତ କରିଛନ୍ତି। ଯେଉଁଥିରେ ଯବକ୍ଷାରଜାନ ଅଧିକ ପରିମାଣରେ ଅଛି ତାକୁ ଆମେ କହୁଛନ୍ତି ଯବକ୍ଷାରଜାନଯୁକ୍ତ ରାସାୟନିକ ସାର। ଯେଉଁଥିରେ ଫସ୍ଫରସ୍ ଅଧିକ ପରିମାଣରେ ଅଛି ଫସ୍ଫରସ୍ଯୁକ୍ତ ଯବକ୍ଷାରଜାନଯୁକ୍ତ ରାସାୟନିକ ସାର ଗଛକୁ ବଢ଼ିବାରେ ସାହାଯ୍ୟ କରେ, ଗଛର କଅଁଳିଆ ପତ୍ର ସୃଷ୍ଟି ହୁଏ। ୟୁରିଆ ଯବକ୍ଷାରଜାନ ଗୋଟିଏ ହେଉଛି ସହଜରେ ବ୍ୟବହୃତ ହେଉଥିବା ସାର। ଡାହାଣ ପଟ ପିକ୍ଚରରେ CAN କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍, ୟୁରିଆରେ ଶତକଡ଼ା 46 ଭାଗ ଯବକ୍ଷାରଜାନ ଅଛି। ତାପରେ ଫସ୍ଫରସ୍ ଯୁକ୍ତ ରାସାୟନିକ ସାର, ଯାହା ସାଧାରଣ ଭାବରେ ଆମେ DAP ପାଇଥାନ୍ତି, ଡାଇ ଆମୋନିୟମ ଫସ୍ଫେଟ୍, ଏବଂ ସୁପର ଫସ୍ଫେଟ୍ରୁ ଆମେ କ'ଣ କରନ୍ତି ନା ଏହି ସାର ପାଇଥାନ୍ତି। ଡାଇ କ୍ୟାଲସିୟମ ଫସ୍ଫେଟ୍ରୁ ଆମେ ମଧ୍ୟ ଫସ୍ଫରସ୍ ପାଆନ୍ତି, ଯାହା ଗଛର ଚେର ବୃଦ୍ଧିରେ ସାହାଯ୍ୟ କରେ। ଗଛର ଚେର ମାଟିର ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ଉପାଦାନକୁ ବିନିଯୋଗ କରିବାରେ ସକ୍ଷମ ହୁଏ। ତାପରେ ପଟାସ୍ ଯୁକ୍ତ ରାସାୟନିକ ସାର, ମ୍ୟୁରେଟ୍ ଅଫ୍ ପଟାସ୍ MOP ଆମେ କ'ଣ କରନ୍ତି ନା ଏହି ସାର ପାଇଥାନ୍ତି, ଯାହାର ସ୍ଲାଇଡ୍ ଆମେ ଦେଖିବା ପିଲାମାନେ। MOP, ମ୍ୟୁରେଟ୍ ଅଫ୍ ପଟାସ୍ ଏବଂ ପଟାସିୟମ୍ ସଲଫେଟ୍, ଏଥିରୁ ମଧ୍ୟ ପଟାସ୍ ମିଳିଥାଏ, ଯାହା ଗଛରେ ରୋଗ ପୋକ ଲାଗିବାକୁ ଦେବ ନାହିଁ ଏବଂ ଫଳ ସୁଆଦିଆ ହେବ, ଉପଯୁକ୍ତ ସମୟରେ ଗଛରେ ଫୁଲ ହୁଏ। ଏହି ସମସ୍ତ ପ୍ରକାର ସାର ଯଥା ଯଦି ବିଚାରକୁ ନେବା ଆମେ, ତାହେଲେ ସେ ସାରକୁ ଆମେ 2 ଭାଗରେ ବିଭକ୍ତ କରିବା, ସରଳ ସାର ଏବଂ ଯୌଗିକ ସାର। ଯେଉଁ ସାରରେ କେବଳ ଗୋଟିଏ ମାତ୍ର ଉପାଦାନ ଥାଏ ତାହାକୁ ସରଳ ସାର କୁହାଯାଏ, ଯେଉଁ ସାରରେ 2ରୁ ଅଧିକ ଉପାଦାନ ଥାଏ ତାହାକୁ ଆମେ ଯୌଗିକ ସାର ବୋଲି କହୁଛନ୍ତି। ସବୁଠୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଜୈବ ସାର ଉପରେ। ରାସାୟନିକ ସାର ଅଧିକ ପରିମାଣରେ ପ୍ରୟୋଗ କରିବା ଫଳରେ ତା'ର ଜୈବ ବିଘଟନ ଶୀଘ୍ର ହୋଇପାରେ ନାହିଁ, ମୃତ୍ତିକା ଉପରେ ତା'ର ଖରାପ ପ୍ରଭାବ ପଡ଼େ। ତେଣୁ ଜୈବ ସାର ଉପରେ ସବୁଠାରୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଉଛି। ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଏସବୁ ଜୈବ ସାରର ଅନ୍ତର୍ଭୁକ୍ତ। ଯେଉଁ ପିକ୍ଚର ପିଲାମାନେ ଆମେ ଦେଖିବା ପାଇଁ ପାଉଛନ୍ତି, ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା ଚୋପା, ଏଥିରୁ ଏହି ସାର କ'ଣ କରିଛି ନା ପ୍ରସ୍ତୁତ ହେଉଛି, ଯାହା ସହଜରେ କ'ଣ କରେ ନା ଜୀବମାନଙ୍କ ଦ୍ୱାରା, ବୀଜାଣୁମାନଙ୍କ ଦ୍ୱାରା ଅପଘଟିତ ହୁଏ, ମୃତ୍ତିକାରେ ମିଶେ ଏବଂ ଗଛ ଯାହାକୁ ସହଜରେ କ'ଣ କରେ ଗ୍ରହଣ କରିପାରେ ଏବଂ ପରିବେଶର କୌଣସି କ୍ଷତି ସାଧନ ହୁଏ ନାହିଁ। ଜୈବ ସାର ପରେ ପିଲାମାନେ ଆମେ ଯିବା ଯେ କମ୍ପୋଷ୍ଟ ପାଖକୁ। କମ୍ପୋଷ୍ଟ କିଭଳି ଭାବରେ ପ୍ରସ୍ତୁତ ହେଇଛି ତାର ସ୍ଲାଇଡ୍ ଦେଖିବା, ଜିଆ ସାର କଥା ତାପରେ କ'ଣ କରିବା ନା ଆମେ ବିଚାରକୁ ନେବା। ଯେଭଳି ଭାବରେ ଆମେ ଜୈବିକ ଖତ କ'ଣ କରିଥିଲେ ପ୍ରସ୍ତୁତ କରୁଥିଲେ, କମ୍ପୋଷ୍ଟ ମଧ୍ୟ ଠିକ୍ ସେହିଭଳି ଭାବରେ କ'ଣ କରେ ପ୍ରସ୍ତୁତ ହୁଏ, ଗାତ ଖୋଳାଯାଏ, ପିଟ୍ ଖୋଳାଯାଏ, ଏବଂ ଯେଉଁ ଗୁଡ଼ାକ ଜୈବ ଅବକ୍ଷୟକ୍ଷମ ପଦାର୍ଥ ତାକୁ ତା ଭିତରେ କ'ଣ କରାଯାଏ ପକାଯାଏ। 2-3 ମାସ ସମୟ ସିଏ ଲାଗେ ତାହା ଖତରେ କମ୍ପୋଷ୍ଟରେ ପରିଣତ ହେବା ପାଇଁ। ସବୁଠାରୁ ବେଶୀ ପରିମାଣରେ ଯାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ତାହା ହେଉଛି ଭର୍ମି କମ୍ପୋଷ୍ଟ ବା ଜିଆ ସାର, ଯାହାର ସ୍ଲାଇଡ୍ ଆମେ ଦେଖିବା। ସେ ଜିଆମାନେ କ'ଣ କରନ୍ତି, ସହଜରେ ଗୋଟେ ପ୍ରକାରର ଖତ ସୃଷ୍ଟି କରନ୍ତି, ସେ ଆବର୍ଜନା କ'ଣ କରେ ସହଜରେ ଅପଘଟିତ ହୁଏ, ଜିଆ ସାରକୁ ଗଛ ସହଜରେ କ'ଣ କରେ ଗ୍ରହଣ କରିପାରେ। ତା ସହିତ ପିଲାମାନେ ଆଉ ଗୋଟେ ପ୍ରକାର ସାର ୟୁଜ୍ କରାଯାଉଛି, ଯାହାକୁ ସବୁଜ ସାର ବୋଲି କୁହାଯାଉଛି। ଚାଷ ଜମିରେ ଚାଷ କରିବା ପୂର୍ବରୁ ଗୁଆଁର ଛଣ ଏଇ ଜାତୀୟ ଗଛକୁ ସବୁ କ'ଣ କରାଯାଏ ନା ବୁଣାଯାଏ। ଏଇ ଗଛଗୁଡ଼ିକ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ହଳ କରିକି ମାଟିରେ ତାକୁ ମିଶାଇ ଦିଆଯାଏ, ତା ଦେହରେ ପାଣି ମଡ଼େଇବା ଫଳରେ କିଛି ଦିନ ପରେ ସେଗୁଡ଼ିକ କ'ଣ କରେ ପଚି ସଢ଼ିଯାଏ, ଅପଘଟିତ ହୁଏ, ତାହା ମଧ୍ୟ ଖତରେ ପରିଣତ ହୁଏ। ସବୁଠାରୁ ବେଶୀ ପରିମାଣରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ବାୟୋ ଫର୍ଟିଲାଇଜର ଉପରେ, ଯାହାର ସ୍ଲାଇଡ୍ କ'ଣ କରିବା ଆମେ ଦେଖିବା, ଯାହାକୁ ଜୈବ ଉର୍ବରକ ବୋଲି କୁହାଯାଉଛି।
ପିଲାମାନେ ଯେ ଏଜୋଟୋବ୍ୟାକ୍ଟର କ୍ଲୋଷ୍ଟ୍ରିଡିୟମ ରୋଡୋସ୍ପାଇରିଲିୟମ ରାଇଜୋବିୟମ ଏଇ ଯେଉଁ ବୀଜାଣୁ ଗୁଡ଼ାକ ଅଛି ଏମାନେ କ'ଣ କରନ୍ତି ନା ବାୟୁରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରିକି ନାଇଟ୍ରାଇଟ୍ ବା ନାଇଟ୍ରେଟ୍ରେ ପରିଣତ କରିକି ମାଟିକେ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନେ ଉଦ୍ଭିଦକୁ ଯୋଗାଇ ଦିଅନ୍ତି। ଉପରେ ଯେଉଁ ପିକ୍ଚର ତୁମମାନେ ଦେଖୁଛ ତାହା ଥିଲା ଏଜୋଲାର ପିକ୍ଚର, ଯିଏ ଗୋଟେ ବ୍ଲୁ ଗ୍ରୀନ୍ ଆଲ୍ଗି। ତଳେ ଯେଉଁ ପିକ୍ଚର ଦେଖୁଛ ସେ ଆନାବିନାର ପିକ୍ଚର, ଯେଉଁମାନେ ବାୟୁମଣ୍ଡଳରେ ମୁକ୍ତ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ନାଇଟ୍ରାଇଟ୍ ବା ନାଇଟ୍ରେଟ୍ରେ ପରିଣତ କରିକି ମୃତ୍ତିକାକୁ ଉର୍ବର କରନ୍ତି। ତାପରେ ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଫଳରେ, କୀଟନାଶକ ପ୍ରୟୋଗ କରିବା ଫଳରେ ଧୀରେ ଧୀରେ ମାଟିର ଉର୍ବରତା କମି କମିକି ଯାଉଛି। ସେଇଥିପାଇଁ ପୂର୍ବ କାଳରେ ଆମେ ଓଡ଼ିଶା କଥା ବିଚାରକୁ ନେବା, କନ୍ଧମାଳ କଥା ବିଚାରକୁ ନେବା, ନବରଙ୍ଗପୁର, କୋରାପୁଟ, ବୌଦ୍ଧ ଏଇ ଅଞ୍ଚଳମାନଙ୍କରେ କେବଳ ମାଟିରେ ଯାହା ଉର୍ବରତା ଅଛି ଏବଂ ଜୈବିକ ଖତ ଦିଆଯାଇକି ଚାଷ କରାଯାଉଛି, ଯାହାକୁ ଆମେ ଜୈବିକ କୃଷି ବୋଲି କହୁଛନ୍ତି। ଯାହାର ସବୁଠାରୁ ଭଲ ଉଦାହରଣ ହେଉଛି କନ୍ଧମାଳର ହଳଦୀ, ଯାହାକୁ ପେଟେଣ୍ଟ କରିବା ପାଇଁ ଆମ ଓଡ଼ିଶା ସରକାର ବର୍ତ୍ତମାନ କ'ଣ କରିଛନ୍ତି, ଆଗଭର ହେଇକି ଆସିଛନ୍ତି। କୋରାପୁଟର ଅଦା ଏଗୁଡ଼ିକ ବିନା ସାରରେ କ'ଣ କରିଛି ନା ପ୍ରସ୍ତୁତ ହେଉଛି। କେବଳ ଅଧିକ ପରିମାଣରେ ଫସଲ ଉତ୍ପାଦନ କରିଦେଲେ ଆମ ସମସ୍ୟାର ସମାଧାନ ହେବନି। ଫସଲର କେମିତି ସଂରକ୍ଷଣ କରାଯାଇପାରିବ, ରୋଗ ପୋକ କବଳରୁ ଫସଲକୁ କେମିତି ରକ୍ଷା କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆମମାନେ ଯେମିତି ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି, ଉଦ୍ଭିଦ ମଧ୍ୟ ଠିକ୍ ସେହିଭଳି ଭାବରେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାଏ। ତେଣୁ ଯେଉଁ କୀଟନାଶକ ସବୁ ପ୍ରୟୋଗ କରାଯାଇକି ସେ କୀଟମାନଙ୍କୁ କ'ଣ କରାଯାଏ ନା ନିପାତ କରାଯାଏ, ସମ୍ପୂର୍ଣ୍ଣ ଭାବରେ କୀଟମାନଙ୍କୁ ନିପାତ କରିବା ଫଳରେ ଏଇ ପେଷ୍ଟିସାଇଡ୍ସ ଗୁଡ଼ାକ ପ୍ରୟୋଗ କରିକି ବିଷ ଗୁଡ଼ାକୁ ଦେଇକି ତା'ର ଖରାପ ପ୍ରଭାବ ମଧ୍ୟ କ'ଣ କରିଛି ନା ପଡ଼ୁଛି। ତୃଣକ, କବକ, କୀଟ, ମାଇଟ, ମୂଷା ଏମାନେ କ'ଣ କରନ୍ତି ନା ଫସଲର କ୍ଷତି ସାଧନ କରିଥାନ୍ତି। ତେଣୁ ସେମାନଙ୍କୁ ମାରିବା ପାଇଁ ଯାହା ବ୍ୟବହାର କରୁଛନ୍ତି ଆମେ ତାକୁ ଆମେ କୀଟନାଶୀ ବୋଲି କହୁଛନ୍ତି। ଏବେ କିନ୍ତୁ ତା ଉପରେ ବେଶୀ ପରିମାଣରେ ଗୁରୁତ୍ୱ ଦିଆ ନଯାଇକି ସମନ୍ୱିତ ଭାବରେ କେମିତି ରୋଗ ପୋକ ପରିଚାଳନା ହୋଇପାରିବ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ, ତା ଉପରେ ସବୁଠାରୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆହେଉଛି। ଏ କ୍ଷେତ୍ରରେ ପିଲାମାନେ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗର କାରକକୁ ନିପାତ କରିପାରିବା ନାହିଁ, କିନ୍ତୁ ତା'ର ସଂଖ୍ୟାକୁ କ'ଣ କରିବା ନା କମ୍ କରିପାରିବା। ଯାହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ହେଉଛି ପଶ୍ଚିମ ଓଡ଼ିଶାରେ ଯେଉଁ ଚକଡ଼ା ପୋକ କ'ଣ କଲା ଲାଗିଲା, ଯଦି ସେଠି ଆମେ ବିଷ ପ୍ରୟୋଗ ନ କରିକି ସେଠି ବୁଢ଼ିଆଣୀ ଆମେ ଛାଡ଼ିଥାନ୍ତେ, ବୁଢ଼ିଆଣୀ ଯେଉଁ ଜାଲ ସୃଷ୍ଟି କରିଥାନ୍ତା ସେ ପୋକ ଗୁଡ଼ାକ କ'ଣ କରିଥାନ୍ତା ନା ସେ ଜାଲରେ ପଡ଼ିଥାନ୍ତେ, ବୁଢ଼ିଆଣୀ ମଧ୍ୟ ସେଗୁଡ଼ାକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତା। ସେଠି ଯଦି ଆମେ ବେଙ୍ଗ ନେଇକି ଛାଡ଼ିଥାନ୍ତେ, ବେଙ୍ଗ ମଧ୍ୟ ସେ ପୋକ ଗୁଡ଼ାକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତା। ସେଠି ଯଦି ଆଲୋକ ଜନ୍ତା ବସିଥାନ୍ତେ ସେ ପୋକ ଗୁଡ଼ାକ ମଧ୍ୟ ଆକର୍ଷିତ ହୋଇ କ'ଣ କରିଥାନ୍ତେ, ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଅଧିକ ପରିମାଣରେ ବିଷ ପ୍ରୟୋଗ କରିବା ଫଳରେ ତା'ର ଖରାପ ପ୍ରଭାବ କ'ଣ କଲା ନା କୃଷି କାର୍ଯ୍ୟ ଉପରେ ପଡ଼ିଲା। ସେଇଥିପାଇଁ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ IPM ଉପରେ ସବୁଠାରୁ ବର୍ତ୍ତମାନ କ'ଣ କରାହେଇଛି ନା ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଯେମିତି ପିଲାମାନେ ସେ ପୋକ କ'ଣ କରିବ ନା ବେଙ୍ଗ ଖାଇବ, ଏଇଟା ହେଉଛି ଗୋଟେ ଖାଦ୍ୟ ଶୃଙ୍ଖଳର ଉଦାହରଣ, ଯେଉଁ ବାବଦରେ ତୁମମାନେ କ'ଣ କରିବ ନା ପରେ ପଢ଼ିବ। ଜଣେ କ'ଣ କରିଛି ନା ଆଉ ଜଣକୁ ଖାଦ୍ୟ ଭାବରେ ଗ୍ରହଣ କରି ନେଉଛି, ଯାହାର ଖରାପ ପ୍ରଭାବ କ'ଣ କରିଛି ନା ପରିବେଶ ଉପରେ ପଡ଼ୁନି, ଅପରପକ୍ଷରେ ଆମ ଫସଲ ମଧ୍ୟ କ'ଣ କରିଛି ନା ସୁରକ୍ଷିତ ହୋଇକି ରହିପାରୁଛି। ଇଏ ହେଉଛି ପିଲାମାନେ ଯେ କିଭଳି ଭାବରେ ଆମେ ଅଧିକ ପରିମାଣରେ ଫସଲ ଉତ୍ପାଦନ କମ୍ ଜମିରୁ କରିପାରିବା ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି। ତାପରେ ପିଲାମାନେ କେବଳ ଅଧିକ ପରିମାଣରେ ଫସଲ ଉତ୍ପାଦନ କଲେ ଆମ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଭାରତବର୍ଷରେ ଲୋକମାନଙ୍କର ପୁଷ୍ଟିକର ଖାଦ୍ୟର ଅଭାବକୁ ବିଚାରକୁ ନିଆ ହୋଇକି ଯେ ଆଉ ଏକ ବିପ୍ଳବ ଆରମ୍ଭ ହେଲା, ଯାହାକୁ ଆମେ କହୁଛନ୍ତି କ'ଣ ନା ଶ୍ୱେତ ବିପ୍ଳବ ବୋଲି, ଯାହାର କର୍ଣ୍ଣଧାର ଥିଲେ ଭର୍ଗିଜ୍ କୁରିଏନ୍। ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି।
ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ। ଶିକ୍ଷା ବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡ୍କ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, CBSE ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ। କେବଳ ଶସ୍ୟ ଉତ୍ପାଦନ କରିଦେଲେ ଆମ ସମସ୍ୟାର ସମାଧାନ ହୋଇଗଲା ନାହିଁ। ଉପଯୁକ୍ତ ଭାବରେ ଲୋକମାନେ କିଭଳି ପୁଷ୍ଟିକର ଖାଦ୍ୟ ଖାଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଭାରତବର୍ଷରେ ଆରମ୍ଭ ହେଲା ଆଉ ଏକ ବିପ୍ଳବ, ଯାହାକୁ ଆମେ ଅପରେସନ୍ ଫ୍ଲଡ୍ ବୋଲି କହନ୍ତି, ଶ୍ୱେତ ବିପ୍ଳବ ବୋଲି କହନ୍ତି, ଯାହାର କର୍ଣ୍ଣଧାର ହେଉଛନ୍ତି ଭର୍ଗିଜ୍ କୁରିଏନ୍, ଗୁଜୁରାଟର ଲୋକ, ନିର୍ମାର ଯିଏ ସୃଷ୍ଟିକର୍ତ୍ତା, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ମ୍ୟାନେଜମେଣ୍ଟ ଆନନ୍ଦ, ଅମୁଲ ବ୍ରାଣ୍ଡର ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଦି ଟେଷ୍ଟ ଅଫ୍ ଇଣ୍ଡିଆ ବୋଲି ପିଲାମାନେ ଯାହାକୁ ତମେ ଟିଭିରେ କ'ଣ କରିଛ ନା ଦେଖୁଛ, ସେ ହେଉଛନ୍ତି ଭର୍ଗିଜ୍ କୁରିଏନ୍, ଯିଏ ଗୁରୁତ୍ୱ ଦେଇଥିଲେ ଭାରତବର୍ଷରେ କିଭଳି ଅଧିକ ପରିମାଣରେ ଦୁଗ୍ଧ ଉତ୍ପାଦନ କରାଯାଇପାରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କର କିଭଳି ଭାବରେ ଅର୍ଥନୈତିକ ପ୍ରଗତି ହୋଇପାରିବ। ତେଣୁ ଆମେ ଯେଉଁ ଗାଈ ପାଳନ୍ତି, ମଇଁଷି ପାଳନ୍ତି, ମୁଖ୍ୟତଃ ପିଲାମାନେ ଆମେ ସେ ଗାଈ ବାବଦରେ ହିଁ ଆଲୋଚନା କରିବା। ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛନ୍ତି, ଅଧିକ ପରିମାଣରେ ଦୁଗ୍ଧ ଦେଉଥିବା ଗାଈ ଏବଂ ଗାଈ କ'ଣ କରେ ନା ଯେଉଁ ବାଛୁରୀ ଜନ୍ମ ଦିଏ, ଅଣ୍ଡିରା ବାଛୁରୀ, ଯିଏ କ'ଣ କରେ ନା ଭଲ ବଳଦ ହୁଏ। ଆମେ ବର୍ତ୍ତମାନ ଅଧିକ ପରିମାଣରେ ଦୁଗ୍ଧ ଦେଉଥିବା ଗାଈ ହେଉଛି ପିଲାମାନେ ଜର୍ସି ଏବଂ ଆମର ବ୍ରାଉନ୍ ସୁଇସ୍। ବାଁପଟ ପିକ୍ଚର ଜର୍ସିର, ଡାହାଣ ପଟ ପିକ୍ଚର ହେଉଛି ବ୍ରାଉନ୍ ସୁଇସ୍ର, ଯିଏ ଅଧିକ ପରିମାଣରେ କ'ଣ କରେ ନା ଆମକୁ କ୍ଷୀର ଦେଇଥାଏ। ତାପରେ ଦେଶୀ ଗାଈର ପିକ୍ଚର ଆମେ ଦେଖିବା। ଦେଶୀ ଗାଈରେ ଆମେ ବିଚାରକୁ ନେଇଛନ୍ତି ସିନ୍ଧି ଏବଂ ସହିୱାଲ କଥା, ଯାହାର ରୋଗ ପ୍ରତିରୋଧକାରୀ କ୍ଷମତା ହେଉଛି ଅଧିକ, କିନ୍ତୁ ଜର୍ସି ଏବଂ ବ୍ରାଉନ୍ ସୁଇସ୍ ଅପେକ୍ଷା ଯିଏ କ'ଣ କରେ କମ୍ ପରିମାଣରେ କ୍ଷୀର ଦେଇଥାଏ। କିନ୍ତୁ ଦୁଃଖର କଥା ହେଉଛି ପିଲାମାନେ ଅଧିକ ପରିମାଣରେ କ୍ଷୀର ଜର୍ସି ଦେଉଥିଲେ ମଧ୍ୟ ତାର ବାଛୁରୀ ଆମ ପରିବେଶରେ ଖାପ ଖୁଇକି ଚଳିପାରେ ନାହିଁ। ଇଏ ପ୍ରଥମ ସମସ୍ୟା ଆମ ପାଇଁ। କମ୍ ପରିମାଣରେ କ୍ଷୀର ଆମେ ଦେଶୀ ଗାଈଠୁ ପାଆନ୍ତି, ଇଏ ଆଉ ଏକ ସମସ୍ୟା। ତେଣୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆମ ବୈଜ୍ଞାନିକମାନେ ଏମାନେ ଏକ ନୂଆ ବିକଳ୍ପ ଚିନ୍ତା କଲେ, ଆର୍ଟିଫିସିଆଲ ଇନସେମିନେସନ୍ କଥା, କୃତ୍ରିମ ପ୍ରଜନନ କଥା, ଯେଉଁ କୃତ୍ରିମ ପ୍ରଜନନ ମାଧ୍ୟମରେ ଜର୍ସି ଗାଈର ଷଣ୍ଢଠାରୁ ଶୁକ୍ରାଣୁ ଅଣାଯାଇକି ତାକୁ ଲିକୁଇଡ଼ ନାଇଟ୍ରୋଜେନ୍ରେ ତାକୁ ରଖାଯାଏ, ସଂରକ୍ଷିତ କରାଯାଇକି ଗାଈର ଶରୀର ମଧ୍ୟକୁ ତାକୁ ନିକ୍ଷେପ କରାଯାଏ। ସେଇ ଗାଈରୁ ଯେଉଁ ବାଛୁରୀ ଜନ୍ମ ହୁଏ ସେ ବାଛୁରୀ ଜର୍ସି ଏବଂ ଦେଶୀ ଉଭୟ ଗୁଣ ନେଇକି ଜନ୍ମ ହୋଇଥାଏ, ଯାହାଫଳରେ ଅଧିକ ପରିମାଣରେ ଆମେ ଜର୍ସି ଗାଈ ଭଳିଆ କ୍ଷୀର ପାଆନ୍ତି ଏବଂ ଆମ ପରିବେଶରେ ସେ ମଧ୍ୟ କ'ଣ କରେ ନା ଖାପ ଖୁଆଇକି ଚଳିପାରେ। ଯେମିତି ଆମ ପାଇଁ ବିଭିନ୍ନ ପ୍ରକାର ପୋଷକ ଦରକାର ଠିକ୍ ଭାବରେ ଆମର ବୃଦ୍ଧି ଏବଂ ବିକାଶ ପାଇଁ, ଗାଈମାନଙ୍କର ମଧ୍ୟ ଠିକ୍ ସେହିଭଳି ଭାବରେ ତାଙ୍କର ବାସସ୍ଥାନ ଠିକ୍ ରହିବା ଦରକାର, ଯାହାକୁ ଆମେ ଗୁହାଳ ବୋଲି କହୁଛନ୍ତି। ସ୍ୱଚ୍ଛ କ୍ଷୀର ଉତ୍ପାଦନ ପାଇଁ ସ୍ୱାସ୍ଥ୍ୟର ପରିଚାଳନା ଦୃଷ୍ଟିରୁ ଉତ୍ତମ ବାସଗୃହ ବା ଗୁହାଳ ଦରକାର। ଗୁହାଳର ଛାତ କଂକ୍ରିଟ୍ କିମ୍ବା ଆଜବେଷ୍ଟସ୍ ହେଇଥିବା ଦରକାର। ବାୟୁ ଚଳାଚଳ ଭଲ ହେବା ଦରକାର। ଗୁହାଳର ଚଟାଣଟା ଖଦଖଦଡ଼ିଆ ହେଇଥିବ ଏବଂ ସାମାନ୍ୟ ଗଡ଼ଣିଆ ହେଇଥିବ। ଖଦଖଦଡ଼ିଆ ନହେଲେ ଯଦି ପୁରା ପ୍ଲେନ୍ ହେବ, ଗାଈର ଗୋଡ଼ ଖସିଯିବାର ସମ୍ଭାବନା ଥାଏ।
ଏବଂ ସାମାନ୍ୟ ଗଡ଼ାଣିଆ ହେବାର କାରଣ ହେଉଛି ତାର ଯେଉଁ ମଳ ଏବଂ ମୂତ୍ର ସେ ସହଜରେ କ'ଣ କରିବ ଗଡ଼ି ଆସି ସେ ଡ୍ରେନ୍ରେ କ'ଣ କରିବ ନା ପଡ଼ିବ, ଯାହାକୁ ସଫା କରିବା କ'ଣ କରିବ ନା ସହଜ ହେବ ଏବଂ ଗାଈର ଦେହରେ ସେଗୁଡ଼ିକ କ'ଣ କରିବ ନା ଲାଗିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗାଈକୁ ଆମେ କି ପ୍ରକାର ଖାଦ୍ୟ ଦେବା ଯାହା ତାର ଶରୀର ଗଠନ ସହିତ ଅଧିକ ପରିମାଣରେ ଦୁଗ୍ଧ କ'ଣ କରାଯାଇପାରିବ ଉତ୍ପାଦନ କରାଯାଇପାରିବ, ସେଇ ସ୍ଲାଇଡ଼ କ'ଣ କରିବା ଆମେ ଦେଖିବା। ଗୋ ଖାଦ୍ୟ କଥା ଆମେ ବିଚାରକୁ ନେବା। ଗାଈ ଯେଉଁ ଖାଦ୍ୟ ଖାଇବ ପିଲାମାନେ, ପ୍ରଥମେ ଆମେ ବିଚାରକୁ ନେବା ଜୀବନ ଧାରଣ କଥା, ତାପରେ ଉତ୍ପାଦକ ଖାଦ୍ୟ କଥା, ତନ୍ତୁବହୁଳ ଗୋ ଖାଦ୍ୟ କଞ୍ଚା ଘାସ, ତା ଡାଳପତ୍ର, ନଡ଼ା, ପାଳ, ଶୁଖିଲା ଘାସ, ଏବଂ ଦ୍ୱିତୀୟ ପ୍ରକାର ଖାଦ୍ୟ ଯାହାକୁ କହୁଛନ୍ତି ଉତ୍ପାଦକ ଖାଦ୍ୟ ବୋଲି, ଦାନା ଜାତୀୟ ଖାଦ୍ୟ, ତେଲ, ପିଡ଼ିଆ, ବିରି, କୋଳଥ, ଏଗୁଡ଼ିକ ସବୁ। ଏହି ଖାଦ୍ୟ ସହିତ ଆଉ କିଛି ଖଣିଜ ମିଶ୍ରଣ ମଧ୍ୟ ଦିଆଯାଏ, କିଛି ଭିଟାମିନ୍ ମଧ୍ୟ କ'ଣ କରାଯାଏ ନା ଦିଆଯାଏ, ଯାହାଫଳରେ ଗାଈଟିର ବୃଦ୍ଧି ଠିକ୍ ଭାବରେ, ତାର ବିକାଶ ଠିକ୍ ଭାବରେ ହେବା ସହିତ ଅଧିକ ପରିମାଣରେ ସେ କ'ଣ କରିବ ନା ଆମକୁ କ୍ଷୀର ଦେଇପାରିବ। ଆମେ ଯେମିତି ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି, ଗାଈମାନେ ମଧ୍ୟ ଠିକ୍ ସେହିଭଳି ଭାବରେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ରୋଗର ଶିକାର ହେବା ଫଳରେ ଦୁଗ୍ଧ ଉତ୍ପାଦନର ପରିମାଣ କମିଯାଏ, ବ୍ୟାହତ ହୋଇଥାଏ, ସୁସ୍ଥ ଗୋରୁ ଗାଈଙ୍କର ଥୁମଣି କ'ଣ କରେ ଉଦାଳିଆ ହୋଇଥାଏ, ଯେଉଁଗୁଡ଼ାକ ରୋଗଗ୍ରସ୍ତ ସେମାନଙ୍କର ଥୁମଣି କ'ଣ କରେ ନା ଶୁଖିଲା ହୋଇଯାଏ, ଯାହାଫଳରେ ଗାଈଟି ଠିକ୍ ଭାବରେ ଖାଇପାରେ ନାହିଁ। ବାହ୍ୟ ପରଜୀବୀ ଏବଂ ଅନ୍ତଃପରଜୀବୀ ମାନଙ୍କ ଦ୍ୱାରା ସେମାନେ କ'ଣ କରନ୍ତି ଆକ୍ରାନ୍ତ ହୋଇଥାନ୍ତି। ବାହ୍ୟ ପରଜୀବୀ ଯେଉଁ ଟିଙ୍କ କ'ଣ କରେ ଗାଈମାନଙ୍କ ଦେହରେ ହୋଇଥାଏ, ସେମାନେ କ'ଣ କରନ୍ତି ନା ଖାଦ୍ୟ ସେମାନଙ୍କଠାରୁ ଗ୍ରହଣ କରିନିଅନ୍ତି, ଗାଈର ଖାଦ୍ୟର ପରିମାଣ କ'ଣ କରେ କମିଯାଏ, ତା ଶରୀର ଠିକ୍ ଭାବରେ ବିକାଶ ହୋଇପାରେନି। ଇଏ ପିଲାମାନେ ବାହ୍ୟ ପରଜୀବୀ କଥା। ଅନ୍ତଃପରଜୀବୀ ବିଭିନ୍ନ ପ୍ରକାର କୃମିର ଶିକାର ମଧ୍ୟ ଗାଈ ହୁଏ, ତା ଛଡ଼ା ଆନ୍ତ୍ରାକ୍ସ, କାଲା ଜ୍ୱର, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜ୍ୱର ମଧ୍ୟ କ'ଣ କରେ ନା ଗାଈକୁ ହୋଇଥାଏ, ଯାହାଫଳରେ ସେ କ'ଣ କରେ ଉପଯୁକ୍ତ ଭାବରେ ଖାଇପାରେ ନାହିଁ। ଖାଦ୍ୟ ଠିକ୍ ଭାବରେ ନ ପାଇବା ଫଳରେ କ୍ଷୀର ଉତ୍ପାଦନ କ'ଣ କରେ ନା ବ୍ୟାହତ ହୋଇଥାଏ, ବେଳେବେଳେ ଗାଈ ମଧ୍ୟ କ'ଣ କରେ ନା ମୃତ୍ୟୁ ମୁଖରେ ପଡ଼େ। ଗାଈଠାରୁ ଯେଉଁ ବାଛୁରୀଟି କ୍ଷୀର ଗ୍ରହଣ କରିବା କଥା, ସେ ମଧ୍ୟ ତା ମାଆ ଠାରୁ ଠିକ୍ ଭାବରେ କ୍ଷୀର ଗ୍ରହଣ କରିପାରେ ନାହିଁ, ତେଣୁ ସେ ମଧ୍ୟ କ୍ଷୀଣ ହୋଇଯାଏ। ପରବର୍ତ୍ତୀ ସମୟରେ ଯେଉଁଟା ଗୋଟେ ଭଲ ବଳଦ କିମ୍ବା ଗାଈରେ ପରିଣତ ହୋଇଥାନ୍ତା, ତାହା ସମ୍ଭବପର ହୋଇପାରେ ନାହିଁ। ଇଏ ପିଲାମାନେ ଗଲା ଗୋ ମହିଷାଦି ପଶୁମାନଙ୍କର ପାଳନ କଥା। ତାପରେ ଆମେ ମାଂସ ପାଇଁ ସହଜରେ ଯେଉଁଟା ପୁଷ୍ଟିକର ଖାଦ୍ୟ, ତାକୁ କେମିତି ଭାବରେ ପାଇପାରିବା, ସେଥିପାଇଁ କୁକୁଡ଼ା ପାଳନ ବା ପୋଲଟ୍ରି ଉପରେ ଗୁରୁତ୍ୱ ଦିଆଗଲା। ଯେଉଁ ପଦ୍ଧତିରେ କେତେକ ଜାତର ପକ୍ଷୀମାନଙ୍କୁ ଲାଳନ ପାଳନ କରିକି ସେମାନଙ୍କର ବଂଶବୃଦ୍ଧି କରିକି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ, ଆର୍ଥିକ ଉନ୍ନତି ସାଧନ କରାଯାଏ, ତାକୁ ଆମେ ପୋଲଟ୍ରି ବୋଲି କହୁଛନ୍ତି। ପୋଲଟ୍ରିରେ ପିଲାମାନେ ଆମେ କୁକୁଡ଼ା, ବତକ, ଟର୍କି, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ କ'ଣ କରିବା ନା ଚାଷ କରିପାରିବା। ଠିକ୍ ସେହିଭଳି ଭାବରେ ପିଲାମାନେ ଯେମିତି ଗାଈ ଦୁଗ୍ଧ ଅଧିକ କିଏ ଦେବ, କାହାର ବାଛୁରୀ ଭଲ ଅଣ୍ଡିରା ବାଛୁରୀ, ଏଠି ଠିକ୍ ସେହିଭଳିଆ ପିଲାମାନେ କୁକୁଡ଼ାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା, ଯିଏ କ'ଣ କରିବ ନା ବେଶୀ ପରିମାଣରେ ଅଣ୍ଡା ଦେବ, ତାର ଉଦାହରଣ ହେଉଛି ପିଲାମାନେ ହ୍ୱାଇଟ୍ ଲେଗ୍ ହର୍ନ, ମିନାର୍କା, ଆଙ୍କୋନା, ଏଇଭଳିଆ କୁକୁଡ଼ା ଯାହାକୁ ତୁମେ ଦେଖୁଛ ଯିଏ କ'ଣ କରେ 280-300 ପର୍ଯ୍ୟନ୍ତ ଅଣ୍ଡା ଗୋଟେ ବର୍ଷରେ ଦେଇଥାଏ। ମାଂସ ଉଦ୍ଦେଶ୍ୟରେ ଯେଉଁ କୁକୁଡ଼ା ପାଳନ କରାହେଉଛି ତାର ବୃଦ୍ଧି କ'ଣ କରେ ନା ଖୁବ୍ କମ୍ ସମୟରେ ଅଧିକ ପରିମାଣରେ ହୋଇଥାଏ। ସେ ହେଉଛି ଫ୍ଲାଏ ମାଉଥ୍ ରକ୍, ବ୍ରହ୍ମା ଏବଂ କର୍ନିସ୍, ଏଇଭଳି କୁକୁଡ଼ା ଗୁଡ଼ିକ ଯେଉଁଗୁଡ଼ାଙ୍କୁ ଆମେ ମାଂସ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ନା ପାଳନ କରୁଛନ୍ତି, ଯାହାର ସ୍ଲାଇଡ଼ କ'ଣ କରିବା ଆମେ ଦେଖିବା। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଇଏ ହେଉଛି ବ୍ରଏଲର୍, ବ୍ରହ୍ମା, କର୍ନିସ୍, ଫ୍ଲାଏ ମାଉଥ୍ ରକ୍, ଏଇ କୁକୁଡ଼ା ଗୁଡ଼ିକ। ଗୋଟେ ପ୍ରକାର କୁକୁଡ଼ା ପିଲାମାନେ ଅଧିକ ପରିମାଣରେ ଅଣ୍ଡା ଦେଲା, ଆଉ ଗୋଟେ ଅଧିକ ପରିମାଣରେ ଆମକୁ ମାଂସ ଦେଲା। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଚିନ୍ତା କଲେ ଏଭଳି ଭାବରେ କୁକୁଡ଼ା ଉତ୍ପାଦନ ହେବା ଦରକାର ଯେଉଁଥିରୁ ଆମେ ଅଣ୍ଡା ଏବଂ ମାଂସ ଉଭୟ କ'ଣ କରିବା ନା ସହଜରେ ପାଇପାରିବା। ସେଥିରେ ମଧ୍ୟ ବୈଜ୍ଞାନିକମାନେ ସଫଳ ହେଲେ। ରଡ୍ ଆଇଲ୍ୟାଣ୍ଡ ରେଡ୍ ନାମକ ଏକ କୁକୁଡ଼ା କ'ଣ କରାଗଲା ନା ପ୍ରସ୍ତୁତ କରାଗଲା। ସେ ରୋଡ୍ ଆଇଲ୍ୟାଣ୍ଡ ରେଡ୍ ଅଧିକ ପରିମାଣରେ ଅଣ୍ଡା ଦେବା ସଙ୍ଗେ ସଙ୍ଗେ ତାଠାରୁ ମାଂସ ମଧ୍ୟ ଆମେ ପାଇପାରିଲେ। ଶଙ୍କର କୁକୁଡ଼ା ମଧ୍ୟ କ'ଣ କରାଗଲା, ଉତ୍ପାଦନ କରାଗଲା, ଯାହାର ଚିଆଁ ଉତ୍ପାଦନ ଅଧିକ ପରିମାଣରେ ହୋଇପାରିବ। ବ୍ୟବସାୟିକ ଭିତ୍ତିରେ ଯେଉଁ ଚିଆଁଗୁଡ଼ିକ ସୃଷ୍ଟି ହେବ ତାର ରୋଗ ପ୍ରତିରୋଧକାରୀ କ୍ଷମତା ମଧ୍ୟ ଅଧିକ ରହିବ। ଖୁବ୍ କମ୍ ଦିନ ଭିତରେ ଯିଏ ସହଜରେ କ'ଣ କରିବ ନା ବଢ଼ିପାରିବ। କୁକୁଡ଼ାରୁ ଆମେ ଅଣ୍ଡା ଏବଂ ମାଂସ ପାଇଲେ ତାର କିଭଳି ଭାବରେ ସେ ଖାଦ୍ୟ ପାଇବ ସେ କଥା କ'ଣ କରିବା ଆମେ ଦେଖିବା।
ବିଭିନ୍ନ ପ୍ରକାର ଦାନା ସହିତ କୁକୁଡ଼ାମାନଙ୍କୁ ଭିଟାମିନ୍ ଏ ଏବଂ କେ ଭଳି ଖାଦ୍ୟ କ'ଣ କରାଯାଏ ନା ଅଧିକ ପରିମାଣରେ ଦିଆଯାଇଥାଏ। ଆମେ ଯେଭଳି ଭାବରେ ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି, କୁକୁଡ଼ାମାନେ ମଧ୍ୟ ଠିକ୍ ସେହିଭଳି ଭାବରେ ରୋଗର ଶିକାର ହୋଇଥାନ୍ତି। ସେମାନଙ୍କର କିଭଳି ରୋଗ ହେବ ନାହିଁ, ରୋଗ ନିବାରଣ ଉପରେ, ରୋଗ ନିୟନ୍ତ୍ରଣ ଉପରେ ବିଶେଷ ଭାବରେ କ'ଣ କରାଯାଏ ନା ଗୁରୁତ୍ୱ ଦିଆଯାଏ। ଈଶ୍ୱରଙ୍କ ସୃଷ୍ଟି www.ecotourodisha.com। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢ଼ୁଥିବା ମାଟ୍ରିକ୍ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18,00,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1,055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ୍ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ। ଭାରତ ଭଳି ଏକ ବିକାଶଶୀଳ ଦେଶରେ ଲୋକମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଚାହିଦା ହେଉଛି ଅଧିକ। ଖୁବ୍ କମ୍ ପଇସାରେ ଅଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟର ମାଧ୍ୟମ ହେଉଛି ମାଛ, ଯାହାକୁ ବହୁ ଦିନ ଧରି ମଣିଷ ବ୍ୟବହାର କରି ଆସୁଥିଲା। ସାଧାରଣ ନଈ ନାଳ, ଗଡ଼ିଆ ପୋଖରୀ ଏବଂ ସମୁଦ୍ରରୁ ଆମେ ମଧ୍ୟ ମାଛ ପାଇଥାନ୍ତି। ଅଧିକ ପରିମାଣରେ ମାଛ ଉତ୍ପାଦନ କରି ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତାକୁ ମେଣ୍ଟେଇବା ସହିତ ଚାଷୀମାନଙ୍କର କେମିତି ଅର୍ଥନୈତିକ ପ୍ରଗତି ହୋଇପାରିବ, ସେଥିପାଇଁ ଭାରତବର୍ଷରେ ଆରମ୍ଭ ହୋଇଥିଲା ଆଉ ଏକ ପ୍ରକାର ବିପ୍ଳବ, ଯାହାକୁ ଆମେ ନୀଳ ବିପ୍ଳବ ବୋଲି କହନ୍ତି। ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକ ପରିମାଣରେ କିଭଳି ଭାବରେ ଚାଷ ମାଛ ଉତ୍ପାଦନ ହୋଇପାରିବ। ମାଛ ଉତ୍ପାଦନ ପାଇଁ ମୁଖ୍ୟତଃ ଆମେ ନିର୍ଭର କରନ୍ତି ଦୁଇଟି ମାଧ୍ୟମ ଉପରେ, ମଧୁର ଜଳ ଉପରେ ଏବଂ ଲବଣାକ୍ତ ଜଳ ଉପରେ। ପ୍ରଥମେ ଯିବା ଆମେ ମଧୁର ଜଳରେ ଯେଉଁ ମାଛ ଚାଷ ହେଉଛି, ନା ପ୍ରଥମେ ଯିବା ଆମେ ସାମୁଦ୍ରିକ ମାଛ ଚାଷ ପାଖକୁ, ଯାହା ଲୁଣି ଜଳରେ କ'ଣ କରିଛି ନା ହେଉଛି। ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ହେଉଛି 7,500 କିଲୋମିଟର, ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରକୃଷ୍ଟ ଅଞ୍ଚଳ। ସାମୁଦ୍ରିକ ମାଛମାନଙ୍କ ଭିତରେ କଣି, ସାର୍ଡିନ୍, ମ୍ୟାକେରେଲ୍, ଟୁନା, ପମ୍ପ୍ରେଟ୍, ସାର୍କ, ଶାଙ୍କୁଚ, କାନଗୁର୍ଦ୍ଧା, ଏଗୁଡ଼ାକ ଅଧିକ ପରିମାଣରେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ତା ଛଡ଼ା ଆନ୍ତର୍ଜାତିକ ବଜାରରେ ଆଜିକାଲି ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଉଛି ଚିଙ୍ଗୁଡ଼ି ଉପରେ, କଙ୍କଡ଼ା ଉପରେ, ଏବଂ ଆମେ କେମିତି ମୁକ୍ତା ଚାଷ କରିପାରିବା, ପିଅର୍ ୱେଷ୍ଟର୍ ଚାଷ ବୋଲି ଯାହାକୁ କ'ଣ କରାଯାଇଛି
ନା କୁହାହେଉଛି, ଯାହା ସହଜରେ ଚାଷ କରାଯାଇପାରେ ଏବଂ ଅଧିକ ପରିମାଣରେ ଅର୍ଥ ଆମର ରୋଜଗାର ହୋଇପାରେ। ସାମୁଦ୍ରିକ ମାଛ ଚାଷ ପରେ ଆମେ ଯିବା ମଧୁର ଜଳର ମାଛ ଚାଷ ପାଖକୁ। ପୋଖରୀ, ହ୍ରଦ, କେନାଲ, ଏ ମଧୁର ଜଳରେ ହେଉଥିବା ମାଛ ଚାଷକୁ ଆମେ ମଧୁର ଜଳ ମାଛ ଚାଷ ବୋଲି କହନ୍ତି। ତା ଛଡ଼ା ଲୁଣାପାଣି ଅଞ୍ଚଳରେ ମଧୁର ଜଳ ଏବଂ ସାମୁଦ୍ରିକ ଲୁଣା ଜଳ କ'ଣ କରେ ମିଶେ, ସେଠି ମଧ୍ୟ କ'ଣ କରେ ନା ମତ୍ସ୍ୟ ଉତ୍ପାଦନ ହୋଇଥାଏ। ଏଇ ମାଛ ଚାଷକୁ ଆମେ ତିନି ଭାଗରେ ବିଭକ୍ତ କରିବା, ମେରାଇନ୍, ଫ୍ରେଶ୍ ୱାଟର ଏବଂ ଏସ୍ଚୁଆରିନ୍। ଏସ୍ଚୁଆରିନ୍ ହେଉଛି ପିଲାମାନେ ଯେଉଁଠି ସମୁଦ୍ର ଏବଂ ନଈ ଯାଇ କ'ଣ କରିଛି ନା ସମୁଦ୍ରରେ ମିଶିଛି, ତେଣୁ ସଫଳ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ ଆମେ ଏଠି କରିଛନ୍ତି, ଯାହାକୁ ଆମେ ଏକ୍ୱାକଲଚର ବୋଲି କହୁଛନ୍ତି। ଯେମିତି ଏକ୍ୱାରିୟମ୍ କ'ଣ କରନ୍ତି ନା ଘରେ ରଖନ୍ତି, ଏଠି ସେଇଭଳି ଭାବରେ କ'ଣ କରିଛି ନା ଏକ୍ୱାକଲଚର ହେଇଛି। ଯେଉଁ ମାଛ ଚାଷ କରାହେଉଛି ମଧୁର ଜଳରେ, ତାକୁ ଆମେ ଦୁଇ ଭାଗରେ କ'ଣ କରିବା ନା ବିଭକ୍ତ କରିବା, ଏକକ ମାଛ ଚାଷ ଏବଂ ମିଶ୍ରିତ ମାଛ ଚାଷ। ପ୍ରଥମେ ଯିବା ପିଲାମାନେ ଆମେ ଏକକ ମାଛ ଚାଷ ପାଖକୁ, ଯେଉଁଠି କେବଳ ଗୋଟିଏ ପ୍ରକାରର ମାଛ ଚାଷ କରାଯାଏ। ଏ ଚାଷ କଲେ ପିଲାମାନେ ଗୋଟେ ଅସୁବିଧା ଅଛି, ଯଦି ସେଇ ପର୍ଟିକୁଲାର ଭେରାଇଟିର ମାଛ କ'ଣ କରେ ରୋଗର ଶିକାର ହୁଏ, ତାହେଲେ ଚାଷୀର ବହୁତ କ୍ଷତି ହୁଏ। ତେଣୁ ଏକକ ଚାଷ ଉପରେ ବେଶୀ ପରିମାଣରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉନି। ଚାଷ ଜମିରେ ମଧ୍ୟ ଆମେ କ'ଣ କରିବା ନା ମାଛ ଚାଷ କରିପାରିବା। ତାପରେ ଯିବା ଆମେ ମିଶ୍ରିତ ମାଛ ଚାଷ ପାଖକୁ, ଯେଉଁଠି ଦୁଇରୁ ଅଧିକ ପ୍ରକାରର ମାଛ କ'ଣ କରାଯାଏ ନା ଚାଷ କରାଯାଏ। ଅଧିକ ପ୍ରକାର ମାଛ ଚାଷ କଲେ ପିଲାମାନେ ଯଦି ଗୋଟିଏ ପ୍ରକାର ମାଛ ରୋଗର ଶିକାର ହୁଏ, ତାହେଲେ ଅନ୍ୟ ପ୍ରକାର ମାଛ ସେଥିରୁ ରକ୍ଷା ପାଇଯାଏ। ସହଜରେ ଚାଷୀର କ'ଣ କରିବ ନା କ୍ଷତି ହେବ ନାହିଁ। ଭାକୁର, ରୋହି, ମିଳିକାଳି, ବିଲାତି ରୋହି, ସିଲଭର କାର୍ପ, ଏଇଭଳି ଚାଷ ମାଛ ଚାଷ କ'ଣ କରିବା ନା ଆମେ କରିପାରିବା। ଏବଂ ଏଇ ମାଛମାନେ ଜଳର ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ଉପାଦାନକୁ ଏମାନେ ବିନିଯୋଗ କରିବାରେ କ'ଣ କରନ୍ତି ନା ସକ୍ଷମ ହୁଅନ୍ତି, ଯାହାଫଳରେ ଖାଦ୍ୟ ଉପାଦାନ ନଷ୍ଟ ହେବାର ସମ୍ଭାବନା ନଥାଏ। ତାପରେ ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଛ ଜାଆଁଳ କଥା। ବର୍ଷା ଦିନମାନଙ୍କରେ ମାଛ ଅଣ୍ଡା ଦିଏ ଏବଂ ସେଥିରୁ କ'ଣ କରେ ନା ଜାଆଁଳ ସୃଷ୍ଟି ହୁଏ। କିନ୍ତୁ ଆମେ ବ୍ୟବସାୟିକ ଭିତ୍ତିରେ ଯଦି ଚାଷ କରିବା, ତାହେଲେ ବର୍ଷର ସବୁ ସମୟରେ ଜାଆଁଳ ଉତ୍ପାଦନ କରିପାରୁଥିବା ଦରକାର। ସେଥିପାଇଁ ଇଣ୍ଡ୍ୟୁସ୍ଡ ବ୍ରିଡିଂ ବା ପ୍ରରୋଚିତ ପ୍ରଜନନ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ମାଛର ମୁଣ୍ଡ ଆଣିକି ଆମେ ତାକୁ କ'ଣ କରିବା ସେଣ୍ଟ୍ରିଫ୍ୟୁଜ୍ ମେସିନ୍ରେ ସେଣ୍ଟ୍ରିଫ୍ୟୁଜ୍ କରିବା, କଲାପରେ ସେଥିରୁ ଯାହା ମିଳିବ ଆମକୁ ତାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଆମେ ଆଉ ଗୋଟେ ପୂର୍ଣ୍ଣାଙ୍ଗ ମାଛ ଶରୀରରେ କ'ଣ କରିବା ଭର୍ତ୍ତି କରିବା। ଭର୍ତ୍ତି କଲେ ସେ ମାଛଟି କ'ଣ କରିବ ନା ପ୍ରଜନନକ୍ଷମ ହେବ। ଇଣ୍ଡ୍ୟୁସ୍ଡ ବ୍ରିଡିଂ ଅଫ୍ ଇଣ୍ଡିଆନ୍ ମେଜର୍ କାର୍ପସ୍ ଦେଖାହେଇଛି ପିଲାମାନେ ବାମପଟ ପିକ୍ଚର୍ରେ। ଡାହାଣପଟରେ କିଭଳି ଭାବରେ ତାର ସେଇ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଅଣାହେଇକି ଇଞ୍ଜେକ୍ସନ୍ ମାଧ୍ୟମରେ ଆଉ ଗୋଟେ ପୂର୍ଣ୍ଣ ବିକଶିତ ମାଛ ଶରୀର ମଧ୍ୟକୁ ତାକୁ ଭର୍ତ୍ତି କରାଯାଉଛି, କରିବା ଫଳରେ ସେ ମାଛଟି ଯେଭଳି ଭାବରେ କ'ଣ କରିବ ପୁଣି ଅଣ୍ଡା ଦେବାକୁ ସକ୍ଷମ ହେବ। ଆମେ ଯଦି ଅଧିକ ପରିମାଣରେ ଜାଆଁଳ ଉତ୍ପାଦନ କରିପାରିବା ନାହିଁ, ତାହେଲେ ଆମେ ସକ୍ଷମ ହେବାନି କୌଣସି ପ୍ରକାରେ ଅଧିକ ପରିମାଣରେ ମାଛ ଉତ୍ପାଦନ କରିବା ପାଇଁ। ତେଣୁ ସେଥିପାଇଁ ଭାରତବର୍ଷରେ ଯେଉଁ ନୀଳ ବିପ୍ଳବ ଆରମ୍ଭ ହୋଇଥିଲା, ସେ ନୀଳ ବିପ୍ଳବ ସାକାର ହୋଇଛି। ଲୋକମାନେ ସହଜରେ ମାଛ ବ୍ୟବହାର କରିବାର କ'ଣ କରିଛନ୍ତି ନା ସୁଯୋଗ ପାଉଛନ୍ତି। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାଷ ହେଉଛି ମହୁମାଛି ପାଳନ, ଯେଉଁଥିରୁ ସହଜରେ କ'ଣ କରେ ନା ଲାଭ ମିଳିପାରେ ଖୁବ୍ କମ୍ ଦିନରେ, ଯାହାର ସ୍ଲାଇଡ଼୍ କ'ଣ ଆମେ ଦେଖିବା। ଖାଦ୍ୟ ସହିତ ମହୁର ଔଷଧୀୟ ଗୁଣ ମଧ୍ୟ କ'ଣ କରିଛି ନା ରହିଛି। ବଜାରରେ ମହୁର ଚାହିଦା ହେଉଛି ଅଧିକ, କମ୍ ଖର୍ଚ୍ଚରେ ଅଧିକ ଲାଭ କ'ଣ କରେ ନା ମହୁ ଚାଷରୁ ମିଳେ। କେବଳ ଯେ ମହୁ ଚାଷରୁ ଆମେ ମହୁ ପାଆନ୍ତି ସେ କଥା ନୁହେଁ, ମହୁ ଫେଣାରୁ ମିଳୁଥିବା ମହମର ମଧ୍ୟ ଅନେକ ଔଷଧୀୟ ଚାହିଦା ରହିଛି। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଦୁଇ ପ୍ରକାର ମହୁମାଛି କ'ଣ କରାଯାଏ ନା ବ୍ୟବହାର କରାଯାଏ। ବାଁପଟେ ଉପରେ ଯେଉଁ ପିକ୍ଚର୍ ଅଛି ସେ ଭାରତୀୟ ମହୁମାଛି, ତଳେ ଯେଉଁ ପିକ୍ଚର୍ ଅଛି ଇଟାଲୀୟ ମହୁମାଛି। ଇଟାଲୀୟ ମହୁମାଛି ଚାଷ ଅଧିକ ପରିମାଣରେ କରାଯାଏ, ତାର କାରଣ ହେଉଛି ଇଟାଲୀୟ ମହୁମାଛିମାନେ ମହୁ ସଂଗ୍ରହ କରିବାରେ ଭାରତୀୟ ମହୁମାଛି ଅପେକ୍ଷା ସେମାନେ ଦକ୍ଷ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଭାରତୀୟ ମହୁମାଛି ଗୁଡ଼ାକ ହେଉଛନ୍ତି ଖୁବ୍ ହିଂସ୍ର, ମହୁ ବସା ଭାଙ୍ଗିଲା ବେଳେ ଅନେକ କ'ଣ କରନ୍ତି ଦଂଶନର ଶିକାର ହୋଇଥାନ୍ତି। ତେଣୁ ଇଟାଲୀୟ ମହୁମାଛି ଉପରେ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଉଛି। ମହୁମାଛି କିଭଳି ଭାବରେ କ'ଣ କରାହେଇ ଚାଷ କରାହେଉଛି, ତା'ର ଯେଉଁ ମହୁ ଫେଣାରୁ କିଭଳି ମହୁ ସଂଗ୍ରହ କରାହେଉଛି ଏବଂ ସେ ଫେଣା କେମିତି ବିଭିନ୍ନ ଶିଳ୍ପ କ୍ଷେତ୍ରରେ ସେ କଞ୍ଚାମାଲ ରୂପେ ବ୍ୟବହୃତ ହେଉଛି ଏବଂ କିଭଳି ଭାବରେ
ସେଠି ବାକ୍ସ ମହୁ ଚାଷ କ'ଣ କରାଯାଇଛି ନା କରାଯାଇଛି, ପ୍ରକୃତରେ ଗୋଟେ ମହୁ ଫେଣା ସେଠି କିଭଳି ଭାବରେ ସୃଷ୍ଟି ହେଇଛି ପ୍ରାକୃତିକ ଉପାୟରେ, ସିଏ ତାର ପିକ୍ଚର୍। ତଳେ ଯେଉଁ ପିକ୍ଚର୍ ଦେଖୁଛ ପିଲାମାନେ, ଯେଉଁ ଜାଗାରେ ଫୁଲ ଅଧିକ ପରିମାଣରେ ଅଛି, ଅଧିକ ପରିମାଣରେ ଫୁଲ ଚାଷ ମଧ୍ୟ ହେଉଛି, ସେଠି ବାକ୍ସ ମହୁ ଚାଷ କରାଯାଉଛି। ମହୁର ଶୁଦ୍ଧତା ଏବଂ ସ୍ୱାଦ ମହୁ ଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ କ'ଣ କରେ ନିର୍ଭର କରେ। ମହୁରେ ଶତକଡ଼ା 70% ଅଛି ଶର୍କରା, 18% ଅଛି ଜଳ, ଅଳ୍ପ ପରିମାଣରେ ଭିଟାମିନ୍ ଏବଂ ଖଣିଜ ଲବଣ, ପରାଗରେଣୁ ଏବଂ ମହମ ମଧ୍ୟ କ'ଣ କରେ ନା ତା ଦେହରେ ଥାଏ, ଯାହାକୁ ସହଜରେ ଆମେ ବ୍ୟବହାର କରିପାରନ୍ତି ଔଷଧ ଭାବରେ। ଇଏ ଥିଲା ପିଲାମାନେ ଖାଦ୍ୟ ସମ୍ପଦର ଉନ୍ନତିକରଣ କଥା। ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣ ବାବଦରେ ପଡ଼ିଲା ବେଳେ କିଭଳି ଭାବରେ ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ କରିପାରିବା, ଅଧିକ ପରିମାଣରେ ଦୁଗ୍ଧ କିଭଳି ଉତ୍ପାଦନ ହେବ, ମାଛ ଉତ୍ପାଦନ ହେବ, କୁକୁଡ଼ା ଉତ୍ପାଦନ ହେବ, ମହୁ ଉତ୍ପାଦନ ହେବ, ସେ ବାବଦରେ କ'ଣ କଲେ ନା ଆମେ ଜାଣିଲେ। ସବୁଠାରୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଇଛି ସବୁଜ ବିପ୍ଳବ ଉପରେ। ଯେଉଁ ସବୁଜ ବିପ୍ଳବ ସାକାର ହେବା ଫଳରେ ଆମେ ସମସ୍ତେ ଆଜି କ'ଣ କରିଛନ୍ତି, ଖାଇବାର ସୁଯୋଗ ପାଇଛନ୍ତି। ଯେଉଁ ଅଭାବ ଭାରତବର୍ଷରେ ଦେଖାଦେଇଥିଲା, ସ୍ୱଭାବ କ'ଣ କରିଛି ନା ଦୂରୀକରଣ ହୋଇଛି। ଅଧିକ ପରିମାଣରେ କଳକାରଖାନା ଗଢ଼ି ଉଠିବା ଫଳରେ ରାସ୍ତାକଡ଼ର ଜମି ଆଜି କଂକ୍ରିଟ୍ ଜଙ୍ଗଲରେ ପରିଣତ ହୋଇଛି। ରାସ୍ତାକଡ଼ର ଜମିରେ ଆଜି କେବଳ ଘର ତିଆରି ଚାଲିଛି, ଚାଷ ଜମିର ପରିମାଣ ଦିନକୁ ଦିନ କମିବାରେ ଲାଗିଲାଣି। ଅଧିକ ପରିମାଣରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିବା ଫଳରେ ମାଟି ମଧ୍ୟ କ'ଣ କରିଛି, ତାର ଉର୍ବରତା ହରାଇ ବସିଛି। ଏହିସବୁ ସଙ୍କଟ ଆଜି ଆମମାନଙ୍କ ଆଗରେ ରହିଛି, ତାର କେମିତି ସମାଧାନ କରାଯାଇପାରିବ, ଚାଷୀ କେମିତି ସହଜରେ କ'ଣ କରିବ ନା ଚାଷ ପ୍ରତି ଆକୃଷ୍ଟ ହେବ। ଯେହେତୁ ଉତ୍ପାଦନ ବର୍ତ୍ତମାନ କମିକମିକି ଗଲାଣି, ତେଣୁ ସବୁଠାରୁ ବେଶୀ ବର୍ତ୍ତମାନ ଗୁରୁତ୍ୱ ଦିଆହେଇଛି ଆଉ ଥରେ ଭାରତବର୍ଷରେ ଦ୍ୱିତୀୟ ସବୁଜ ବିପ୍ଳବର ଆବଶ୍ୟକତା ରହିଛି। ଦ୍ୱିତୀୟ ସବୁଜ ବିପ୍ଳବ ହେଲେ ଆମେ ମଧ୍ୟ ପୁଣି ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ କରିବାରେ ଆମେ ସକ୍ଷମ ହୋଇପାରିବା। ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଭଳି ଭାବରେ ଇଣ୍ଡ୍ୟୁସ୍ଡ ବ୍ରିଡ଼ିଂ କ'ଣ କରାଯାଇଛି, ମାଛର କରାହେଉଛି, ଠିକ୍ ସେ ଯେଭଳି ଭାବରେ ଆର୍ଟିଫିସିଆଲ ଇନ୍ସେମିନେସନ୍ କରାଯାଉଛି, କୃତ୍ରିମ ପ୍ରଜନନ କରାହେଉଛି, ଗାଈମାନଙ୍କ କ୍ଷେତ୍ରରେ ଦୁଇ ପ୍ରକାର କୁକୁଡ଼ାକୁ ମିଶାଇକି ଯେମିତି ଏକ ନୂତନ ଜାତିର କୁକୁଡ଼ା କ'ଣ କରାଯାଇଛି ନା ପ୍ରସ୍ତୁତ କରାଯାଉଛି, ତାହା ଯଦି ଆମେ ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିବା, ସେମାନଙ୍କର ଉପଯୁକ୍ତ ଲାଳନ ପାଳନ ଆମେ କରିପାରିବା, ତାହେଲେ ଆମ ଲୋକମାନଙ୍କର କେବଳ ଶସ୍ୟର ଅଭାବ ନୁହେଁ, ଆମେ ମାଂସ ଅଣ୍ଡା କ୍ଷୀର ଏସବୁ ଅଭାବକୁ ପୂରଣ କରିବାରେ ଆମେ ସକ୍ଷମ ହୋଇପାରିବା। କିନ୍ତୁ ଏଇ ଯାହା କାମ କରିବା ତାକୁ କଲାବେଳେ ଗୋଟେ ଜିନିଷ ବିଚାରକୁ ନେବାକୁ ପଡ଼ିବ, ତାହା ଯେମିତି ଅନ୍ୟମାନଙ୍କର କ୍ଷତି ସାଧନ ନ କରେ, ପରିବେଶ ଯେମିତି ବିପର୍ଯ୍ୟସ୍ତ ନ ହୁଏ, ତା ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସବୁଠାରୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଇଛି ଆଜି ଜୈବିକ କୃଷି ବା ପୋଷଣୀୟ କୃଷି ଉପରେ। ମାଟି ତାର ଉର୍ବରତା ହରାଇ ବସୁଛି, ତେଣୁ ଆମେ ରାସାୟନିକ ସାର ବେଶୀ ପରିମାଣରେ ପ୍ରୟୋଗ ନ କରିକି କେମିତି ଜୈବିକ ଖତ, କମ୍ପୋଷ୍ଟ, ଭର୍ମିଫର୍ମ କମ୍ପୋଷ୍ଟ, ସବୁଜ ସାର, ଜୈବ ଉର୍ବରକ ଏଗୁଡ଼ାକୁ କ'ଣ କରିବା ନା ବ୍ୟବହାର କରିବା, ଯାହାର ପରିବେଶ ଉପରେ କୌଣସି ଖରାପ ପ୍ରଭାବ ରହିବ ନାହିଁ, ମାଟି ତାର ଉର୍ବରତା ହରାଇବନି। ରାସାୟନିକ ସାର ଅଧିକ ପରିମାଣରେ ପ୍ରୟୋଗ କରିବା ଫଳରେ ମାଟିରେ ପିଲାମାନେ ଯେଉଁ କଣା ରହିଛି, ଯେଉଁ ବାଟ ଦେଇକି ଜଳ କ'ଣ କରେ ନା ପ୍ରବେଶ କରେ, ସେ ମାଟି ଉପରେ କ'ଣ କରିଛି ଗୋଟେ ଲେୟାର ପଡ଼ିଯାଉଛି। ଜଳ କ'ଣ କରିଛି ନା ସେ କଣା ଭିତର ଦେଇକି ସେ କ'ଣ କରିଛି ନା ମାଟିକୁ ଯାଇପାରୁନାହିଁ। ଅନେକ ଦିନ ଧରିକି ଜଳ କ'ଣ କରିଛି ସେହିଭଳି ଭାବରେ ଅଧିକ ହୋଇକି ରହୁଛି। ଅଧିକ ପରିମାଣରେ ଜଳ ଜମିରେ ରହିବା ଫଳରେ ବିଭିନ୍ନ ପ୍ରକାର ରୋଗ ପୋକର ଶିକାର କ'ଣ କରେ ନା ଫସଲ ହୁଏ, ତେଣୁ ସେଥିପାଇଁ ଉପଯୁକ୍ତ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ଉପଯୁକ୍ତ ଜଳସେଚନ କହିଲେ ପିଲାମାନେ ଆମେ ବୁଝନ୍ତି, ଯେଉଁ ସମୟରେ ଯେତିକି ପରିମାଣରେ ଜଳ ଦରକାର ସେତିକି ପରିମାଣର ଜଳ ଗଛ ପାଇବା ଉଚିତ। ସେଥିପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ସରକାରଙ୍କ ତରଫରୁ କରାଯାଇଛି। ତା ଛଡ଼ା ବେଶୀ ଗୁରୁତ୍ୱ ବର୍ତ୍ତମାନ ଦେବା ଆମେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ ଏହି ଆଧୁନିକ ପ୍ରଣାଳୀ ବାବଦରେ ଯେ ପ୍ରଶିକ୍ଷଣ ଦିଆଯାଇପାରିବ। ଶ୍ରୀ ପଦ୍ଧତି ଧାନ ଚାଷ ଉପରେ ବର୍ତ୍ତମାନ ମଧ୍ୟ କ'ଣ କରାଯାଇଛି ନା ଗୁରୁତ୍ୱ ଦିଆଯାଉଛି। ଜୈବିକ କୃଷି ପ୍ରଣାଳୀ ଅବଲମ୍ବନ କରିବା ଫଳରେ ଆମକୁ ଗୋଟେ ଜିନିଷ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ, ଯେ କେବଳ ସଷ୍ଟେନେବୁଲ୍ ଏଗ୍ରିକଲଚର୍ କରିଦେଲେ ଚଳିବ ନାହିଁ,
କିଭଳି ଭାବରେ ଅଧିକ ପରିମାଣରେ ଫସଲ ଅମଳ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା। କାହିଁକି ନା ଅଧିକ ପରିମାଣରେ ଫସଲ ଉତ୍ପାଦନ ନ ହେବା ଫଳରେ ଲୋକସଂଖ୍ୟା ଯେଉଁ ଜ୍ୟାମିତିକ ପ୍ରଗତି ଅନୁସାରେ ବଢ଼ି ବଢ଼ିକି ଚାଲିଛି, ଆମେ ସେମାନଙ୍କର ଆବଶ୍ୟକତାକୁ କ'ଣ କରିବା ନା ପୂରଣ କରିପାରିବା ନାହିଁ। ତେଣୁ ଏହିସବୁ ଜିନିଷ ଗୁଡ଼ିକ ଉପରେ ଯଦି ଉପଯୁକ୍ତ ଭାବରେ କ'ଣ କରାଯାଏ ନା ଧ୍ୟାନ ଦିଆଯାଏ, ତାହେଲେ ଆମେ ଆଗାମୀ ପିଢ଼ି ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତା ସେ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମସ୍ତେ ଖାଇବାର କ'ଣ କରିବେ ନା ସୁଯୋଗ ପାଇପାରିବେ। ପିଲାମାନେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛି। ଧନ୍ୟବାଦ। ଆଜିର ଏହି ଅଧ୍ୟାୟରେ ଆମେ ଧ୍ୱନି ତରଙ୍ଗ ଏବଂ ତା'ର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ଆଲୋଚନା କରିବା। ତେବେ ଏହି ଧ୍ୱନି ଗୁଡ଼ିକ ମାଧ୍ୟମରେ କିପରି ଗତି କରେ ଆମେ ଆଜି ଜାଣିବା। ପ୍ରଥମତଃ ଆମେ ଜାଣିବା ଧ୍ୱନି କ'ଣ। ଧ୍ୱନି ହେଉଛି ଏକ ପ୍ରକାର ଶକ୍ତି।